ଏବଂ ଆମେ ମଧ୍ୟ ଟିକିଏ ସେ ଯେଉଁ ଚାଲିଛି ଗୀତ ଗୋବିନ୍ଦର ଆସର ଚାଲିଛି ଏବଂ ଇଏ ଟିକିଏ ଆମ ସହିତ ମଧ୍ୟ ଆଉ କିଛି ଭକ୍ତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାଜି ଆପ କାହା ସେ ଆଏ ହେଁ? କୋଲକାତା ସେ। କୋଲକାତା ସେ ଆଏ ହେଁ ତୋ ଇତନେ ଦୂର ଇଏ ଜ୍ୟାଦା ଠଣ୍ଡ ହୋ ରହା ହେଁ। ମହାପ୍ରଭୁ ଜୀ କା ଦର୍ଶନ କିଆ ହି ୟା ନହିଁ? ବହୁତ ବାର ଆୟା ହେଁ, ଅଭି ୟେ ଆୟା ତୋ ଦର୍ଶନ କରେଗା, ଭକ୍ତି ହେ ହମାରା। ଯେ କେସା ଉତାବଲା ହୋ ରହା ହେ ମନ ମେଁ? ହଁ, ଦେଖନେ କେ ଉତାବଲା ହୋତା ହେ, ଆଉ ଘର ମେଁ ଭି ପ୍ରସ୍ତୁତ ହେ, ଦର୍ଶନ ହେ। ମହାପ୍ରଭୁ ଜୀ କା ବୁଲାବା ଆୟା ଆପ ଆଏ? ହଁ, बुलाया इसीलिए आया। महाप्रभु नहीं बुलाएगा तो नहीं आने सकेगा, बुलाया तो आने पड़ेगा। पड़ा ये सडन प्लानिंग क्या या मन में कोई प्री प्लान करके आए हैं? नहीं, कोई प्री प्लान नहीं, हम आता है। या महाप्रभु जी का बड़ा भक्त है। हाँ, प्रतिक्रिया प्रतिक्रिया आप शुणुते आम टे तार दृश्य टी देखा चाहिए। गीत गोविंद आसर जमिला भक्त श्रद्धा मैंने आसुँ दर्शन कर सहित आपड़ ये तमाम दृश्य देखुं सकल सकल आमर अगणित दर्शक ये गीत गोविंद टी शुणे तार सुजोग पाइबे और निहाती भाव में भगवान सानिध्य पाइबे। पूरा दृश्य आप देखुं आम टे प्रथम गीत गोविंद शुणा को चाहिए दर्शक।
ଜଗନ୍ନାଥ ସ୍ୱାମୀଙ୍କର ଜୟ ସୁଦର୍ଶନ ଦେବା ସମଙ୍କର ଜୟ ବଳି ଦେବାବନ ପୁରୁଷୋତ୍ତମଙ୍କର ଜୟ ମା ଲକ୍ଷ୍ମୀ ନାରାୟଣୀଙ୍କର ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ନିହାତି ଭାବରେ ଆପଣ ଦେଖୁଥିଲେ ସିଂହଦ୍ୱାର ସମ୍ମୁଖରୁ ସେ ଭଜନ କୀର୍ତ୍ତନର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଏହି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ ଜମେଇଛନ୍ତି ପତିତ ପାବନଙ୍କୁ ଦର୍ଶନ କରିବ ଶେଷ ଦୃଶ୍ୟ ସ୍ୱଳ୍ପ ସମୟରେ ଟିକେ ଦେଖାଇବାକୁ ଚାହିଁବି ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟାରିକେଡ଼ ବାହାରେ ରହିଛନ୍ତି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ତ ସେ ଦିବ୍ୟ ଦୁର୍ଲଭ ସକାଳ ଆଳତୀ ମଙ୍ଗଳ ଆଳତୀ ଶେଷ ହୋଇଯାଇଛି କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିର ଯାଇପାରନ୍ତି ନାହିଁ ସେମାନେ ପତିତ ପାବନଙ୍କୁ ଟିକେ ଦର୍ଶନ କରିକି ମନ ବୁଝାନ୍ତି ପତିତ ପାବନଙ୍କୁ ଟିକେ ସେମାନଙ୍କର ଗୁହାରି ଜଣାନ୍ତି ଦୁଃଖ ଜଣାନ୍ତି ଏବଂ ନୀଳଚକ୍ରଙ୍କୁ ଟିକେ ଦର୍ଶନ କରନ୍ତି କୁହୁଡ଼ି ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ ହୋଇଯାଇଛି ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ କୁହୁଡ଼ିମୟ ହୋଇଯାଇଛି ଏବଂ ଶ୍ରୀମନ୍ଦିର ମଧ୍ୟ କୁହୁଡ଼ିର ଆଚ୍ଛାଦିତ ଯୋଗୁଁ ଦୃଶ୍ୟମାନ ହେଉନାହାନ୍ତି ଏବଂ ଆପଣ ଆଜି ପୁରା ଦୃଶ୍ୟ ଦେଖାଉଥିଲେ ଦୃଶ୍ୟ ଦେଖୁଥିଲେ ପୁରା ତମାମ ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କ ରହିଛି ତାରି ଉପରେ ମୁଁ ଆପଣଙ୍କୁ ଅବଗତ କରାଉଥିଲି ଏବଂ ତା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେଉଁ ଲୁହ ଛଳ ଛଳ ଆଖିରେ ଭାବବିହଳ ହୋଇ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ତା'ର ମଧ୍ୟ ଆପଣଙ୍କ ସହିତ ପରିଚିତ କରାଉଥିଲି ଏବଂ ତମାମ ଦୃଶ୍ୟ ଦେଖାଉଥିଲି।